ସକାଳୁ ସକାଳୁ ନଳକୂପ ପାଖରେ ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ହାତରେ ଗରା ବାଲ୍ଟି ଓ ମାଠିଆ ଧରି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି ଗାଁର ମହିଳାମାନେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀପାରି ଗ୍ରାମ ପଞ୍ଚାୟତ ବରିମାଳ ଠାକୁର ସାହିର। ଏଠାରେ ବସବାସ କରନ୍ତି ଶତାଧିକ ପରିବାରର 500ରୁ ଉର୍ଦ୍ଧ୍ୱ ଲୋକ। ଲୋକଙ୍କ ସୁବିଧା ପାଇଁ ସରକାରୀ ଯୋଜନାରେ ଗୋଟିଏ ସୁଜଳ ଧାରାଚାଳିତ ପାଣି ପମ୍ପ ବସିଥିଲା, ମାତ୍ର ଅଳ୍ପ କିଛି ଦିନ ଚାଲିବା ପରେ ତାହା ଆଜିକୁ 8 ମାସ ହେଲାଣି ଅଚଳ ହୋଇଗଲା। ଏବେ ଯଥା ପୂର୍ବଂ ତଥା ପରଂ, ଲୋକେ କେବଳ ଏକମାତ୍ର ନଳକୂପ ଉପରେ ହିଁ ନିର୍ଭର କରି ଚଳୁଛନ୍ତି, ସେଥିରୁ ବି ଠିକ୍ ଭାବେ ପାଣି ବାହାରୁନାହିଁ। ଖୁବ୍ ଶୀଘ୍ର ସ୍ୱଚ୍ଛଳ ଧାରା ପମ୍ପକୁ ମରାମତି କରିବା ସହ ଆଉ ଏକ ନଳକୂପ ସ୍ଥାପନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସରକାରଙ୍କୁ ଏବଂ ପାଣିର ଅସୁବିଧା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। 3 ମାସ ହେଲା ଖାଇବାକୁ ପାଉନୁ ପାଣି, ମଧ୍ୟ ଗୋଟେ ଟ୍ୟୁବୱେଲକୁ 100 ଘର ପାଣି ଟିକେ ପାଉନୁ, ହଇରାଣ ହଉଛୁ। ଆଉ ସେଇ ଯୋଗୁ ହଇରାଣ ପାଇଁ ଆଉ ନଈ ବି କେତେ ବାଟ ଚାଲିମୁ, ବୁଢ଼ୀ ହୁରା ନା ନାଇଁ, ଆମେ ନଈକି ବି ଯାଇପାରୁନୁ। ପାଣି ତ ଅସୁବିଧା ହେଲାଣି, ଏତେ ଦିନ ହେଲାଣି, ଯାହାକୁ କହିଲେ କେହି ଟିକେ ଶୁଣୁନାହାନ୍ତି, ଆଉ କରିମୁ କ'ଣ। 4-5 ମାସ ହେଲାଣି ଆମେ ଭାରି ଅସୁବିଧାରେ ହେଉଛୁ, ଆଉ ଏ ଗୋଟିଏ ଟ୍ୟୁବୱେଲକୁ ଆମେ ସମସ୍ତେ ଅପେକ୍ଷା କଲାବେଳକୁ ଆମର ବି ଦିନରେ କାମ ପଡ଼ୁଛି, କିଛି କାମ କରିପାରିବୁ। ଆଉ ଗୋଟିଏ ଟ୍ୟୁବରେ ଆମେ ସମସ୍ତେ ଗାଁ ଯାକ ପାଣି ନେଲେ ଆମେ କ'ଣ କରିବୁ, ଆମର ତ ପାଣି ସୁବିଧା ଏଠି ନାହିଁ। ସେହିପରି ଗାଁର କିଛି ଦୂରରେ ସ୍ୱଚ୍ଛଳ ଧାରାର ପମ୍ପ ନିର୍ମାଣ ହୋଇଥିଲେ ମଧ୍ୟ 8 ମାସ ହେଲାଣି ଅଚଳ ଅବସ୍ଥାରେ ରହିଛି, ସେଥିପାଇଁ ସାହିକୁ ପାଣି ମୁନ୍ଦେ ପହଞ୍ଚି ପାରୁନାହିଁ। ଯଦି ପାଣି ସଂଯୋଗ ହୋଇପାରନ୍ତା ତାହେଲେ କୌଣସି ଅସୁବିଧା ହୁଅନ୍ତା ନାହିଁ, ଏମାନଙ୍କ ପାଣି ସମସ୍ୟା ଦୂର ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ନୂତନ ପାଣି ପ୍ରକଳ୍ପକୁ ପାଇପ୍ଲାଇନ୍ ସଂଯୋଗ କରିବାକୁ ଆପତ୍ତି ଜଣାଇଛନ୍ତି ଗ୍ରାମବାସୀ। ସେପଟେ ପଞ୍ଚାୟତ ବରିମାଳ ଗାଁ ଲୋକଙ୍କ ଏହି ଜଳକଷ୍ଟ ବାବଦରେ ସୁକିନ୍ଦା ବ୍ଲକ ବିଡିଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଏନେଇ ପାନୀୟ ଜଳ ଯୋଗାଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ କହି କଥାକୁ ଟାଳି ଦେଇଛନ୍ତି। ସରପଞ୍ଚଙ୍କୁ ଜଣାଇଥିଲା, ବ୍ଲକରେ ବି ଜଣା ହେଇଛି, ସେଠି ସେମାନେ କହିଲେ କହିଲେ ହଁ ଏପଟେ ଆଉ ନୂଆ ପାଇପ୍ ଆସୁଛି, ହବ ହବ ବୋଲି ଲୋକମାନେ ଏବେ ବି ସୁଦ୍ଧା ହଇରାଣ ରହୁଛନ୍ତି। ବହୁତ ପ୍ରକାର ପାଣି, ଗୋଟେ ଜୀବନ ମାନେ ପାଣି ଗୋଟେ ବୁନ୍ଦୁ ଆମକୁ ମିଳିବାକୁ ଏଠୁ ହେଲେ ଲୋକଙ୍କୁ ଠିଆ ପଡ଼ୁଛି ଘଣ୍ଟା ଘଣ୍ଟା। ସମସ୍ତେ ଏଇ ମା ମାନେ ହାଣ୍ଡି ଡେକ୍ଚି ଧରି ସାଙ୍ଗରେ ବୋଲି ଆମେ ତାଙ୍କ ସାଙ୍ଗରେ ବି ଠିଆ ହବୁ ନା ନା, ଆମକୁ ଅଭିଯୋଗ କରିନାହାନ୍ତି, ଆମକୁ ଅଭିଯୋଗ କରାବ ନା, ଆମର ଅଭିଯୋଗ ବାକି ରହିନି, ଆମକୁ କିଛି ଇନଫର୍ମେସନ ୱିଦାଉଟ୍ ଏନି ଇନଫର୍ମେସନ ଲ ତାହେଲେ ଯଦି ଯାହା କରିବା ଅଛି କହନ୍ତୁ। ପଞ୍ଚାୟତରାଜ ବ୍ୟବସ୍ଥାରେ ସାହି ବସ୍ତିକୁ ପାନୀୟ ଜଳ ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା, ହେଲେ ବାସ୍ତବରେ ଲୋକଙ୍କୁ ଏହାର ସୁଫଳ ମିଳୁନାହିଁ, ମାତ୍ର ପ୍ରସଙ୍ଗ ଆସିଲେ ମିଳୁଛି ପ୍ରତିଶ୍ରୁତି। ତେବେ କେବେ ଯାଜପୁର ଜିଲ୍ଲା ଜଳ ଯୋଗାଣ ଅଧିକାରୀ ଓ ସୁକିନ୍ଦା ଜଳ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ପଡ଼ିବ ଏବଂ ପରିମାଳ ଗାଁର ଲୋକଙ୍କର ଏହି ପାଣି ସମସ୍ୟା ଦୂର ହେବ ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।